ଗୁଡ୍ ମର୍ଣ୍ଣିଂ। ଶୁଭ ସକାଳ ପିଲାମାନେ, କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ। ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ଷକ 12 ମାସ ଓ 6 ଋତୁ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ପ୍ରଚଣ୍ଡ ଖରା ହୁଏ। ସେଥିପାଇଁ ଭକ୍ତ କବି ମଧୁସୂଦନ ରାଓ କହିଛନ୍ତି, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଏହି ଋତୁରେ ପ୍ରଚଣ୍ଡ ଖରା ଯୋଗୁଁ ନଈ, ନାଳ, ପୋଖରୀ, ଗାଡ଼ିଆ ଆଦି ସମସ୍ତ ଜଳାଶୟରୁ ପାଣି ଶୁଖିଯାଏ। ବୃକ୍ଷଲତା ପ୍ରଚଣ୍ଡ ଗ୍ରୀଷ୍ମ ତାପ ସହି ନ ପାରି ଶୁଖିଯାଆନ୍ତି। ପଡ଼ିଆରୁ ଘାସ ମରିଯାଏ। ଆକାଶରୁ ଝରୁଥାଏ ତତଲା ସୂର୍ଯ୍ୟ କିରଣ। ଦେହରୁ ଝରିପଡ଼େ ଝାଳର ଧାରା। ମୁଣ୍ଡଫଟା ଖରାରେ ଦିନ ଦ୍ୱିପ୍ରହର ବେଳେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼େ। ଥରେ ଥରେ ପବନ ବହିବା ବି ବନ୍ଦ ହୋଇଯାଏ। ଜୀବନ ଧାରଣ କରିବା କଷ୍ଟକର ହୋଇପଡ଼େ। ନିର୍ମଳ ଆକାଶରେ ଖଣ୍ଡିଏ ଖଣ୍ଡିଏ ଧଳା ମେଘ ଭାସୁଥାଏ। ଥରେ ଥରେ ଉପରବେଳା ଆକାଶରେ କଳାହାଣ୍ଡିଆ ମେଘ ଛାଇଯାଏ। ହଠାତ୍ ବିଜୁଳିର ଚମକ, ଘଡ଼ଘଡ଼ି ଶବ୍ଦ ଓ ପ୍ରବଳ ପବନ ସହ ଅସରାଏ ମେଘ ବର୍ଷିଯାଏ। ଥରେ ଥରେ ବର୍ଷା ସହ କୁଆପଥର ମଧ୍ୟ ପଡ଼େ। ଦିନରେ ପ୍ରବଳ ଗରମ ପରେ ଅଦିନିଆ ମେଘ ପ୍ରାଣୀ ଓ ଉଦ୍ଭିଦଙ୍କୁ ଟିକିଏ ଥଣ୍ଡାର ପରଶ ଦେଇଥାଏ। ଏହି ଋତୁରେ ଆମ୍ବ, ପଣସ, ସପୁରୀ, ତରଭୁଜ, ଫୁଟି ଆଦି ଫଳ ପ୍ରଚୁର ପରିମାଣରେ ମିଳେ। ହାଟ ବଜାରରେ ଏହି ସବୁ ଫଳ ରାଶି ହୋଇ ଜମା ହୋଇଥାଏ ବିକ୍ରି ପାଇଁ। କୃଷକମାନେ ବହୁ ପରିଶ୍ରମ କରି ବାଡ଼ି ବଗିଚାକୁ ପାଣି ଯୋଗାଇ ବାଇଗଣ, ପୋଟଳ, କଖାରୁ, ପୋଇ, କଲରା ଆଦି ପରିବା ଚାଷ କରିଥାନ୍ତି। ରାତିରେ ମଲ୍ଲୀ, ରଜନୀଗନ୍ଧା, ହେନା, ମାଧବୀ ଆଦି ସୁବାସିତ ଫୁଲ ଫୁଟି ରାତ୍ରିକୁ ସୁବାସିତ କରିଥାନ୍ତି। ଏହି ଋତୁରେ ଓଡ଼ିଶାରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ ଆଦି ପର୍ବ ପଡ଼େ। ପଣା ସଂକ୍ରାନ୍ତିରେ ଲୋକେ ଛତୁଆ ଖାଇ ସନ୍ଧ୍ୟାରେ ପଣା ପିଇ ଆନନ୍ଦ ଉପଭୋଗ କରନ୍ତି। ଚନ୍ଦନ ପୂର୍ଣ୍ଣିମାରେ ଠାକୁରଙ୍କୁ ଚନ୍ଦନ ଲାଗି କରି ରାତ୍ରିରେ ନାବକେଳିରେ ସଭିଏଁ ମଜିଯାଆନ୍ତି। ଗ୍ରୀଷ୍ମ ଋତୁ କ୍ରମେ ସରି ଆସୁଥାଏ। ନବବର୍ଷର ପ୍ରଥମ ସ୍ପର୍ଶ ସହ ଆସେ ରଜ ପର୍ବ। ନୂଆ ପୋଷାକ, କ୍ଷୀରି, ପିଠାପଣାରେ ଘର ଘର ପୂରିଉଠେ। ଗ୍ରୀଷ୍ମ ଋତୁ କଷ୍ଟଦାୟକ ସତ, ମାତ୍ର ଏହି ଗ୍ରୀଷ୍ମ ଋତୁ ହିଁ ଉଦ୍ଭିଦ ମିତ୍ର ବର୍ଷା ଋତୁକୁ ଜନ୍ମ ଦେଇଥାଏ।